ନମସ୍କାର, ମୁଁ ଶୁଭମ ଆପଣମାନଙ୍କୁ ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇ ଚ୍ୟାନେଲରେ ଆପଣମାନେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ମୋଟିଭେସନାଲ ପରି ଭିଡ଼ିଓ, ଜୀବନକୁ ପରିବର୍ତ୍ତନ କରୁଥିବା ଭିଡ଼ିଓ ଆପଣମାନଙ୍କର ସମ୍ମୁଖରେ ଯାଇ ପହଞ୍ଚିବ। ତେଣୁ ଦୟାକରି ଆପଣମାନେ ଏଇ ଭିଡ଼ିଓକୁ, ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର ଉନ୍ନତି ହେବ ଆଉ ଆମ ଏଇ ଦେଶର ବି ଉନ୍ନତି ହେବ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ମୁଖ ଦେଖି ଭବିଷ୍ୟତ ଜାଣନ୍ତୁ। ପୁରୁଷ ମୁଖର 19ଟି ଲକ୍ଷଣ। ଚାଲନ୍ତୁ ବନ୍ଧୁଗଣ, ଦେଖିବା କାହା ପାଖରେ କେଉଁ ଲକ୍ଷଣ ଅଛି। ଯେଉଁ ବ୍ୟକ୍ତିଙ୍କର ମୁଖମଣ୍ଡଳ ପଦ୍ମତୁଲ୍ୟ, ସେ ଧନବାନ ହୁଅନ୍ତି। ଯେଉଁ ପୁରୁଷର ମୁଖମଣ୍ଡଳ ଶ୍ୟାମବର୍ଣ୍ଣ, ଅକର୍କଶ, ସମତଳ, ଶାନ୍ତ ଓ ସରଳ, ସେ ବ୍ୟକ୍ତି ରାଜା ହୁଏ। ଯେଉଁ ପୁରୁଷର ମୁଖ ଗୋଲାକାର, ସେ ବ୍ୟକ୍ତି ଧନବାନ ହୁଅନ୍ତି। ଯେଉଁ ବ୍ୟକ୍ତିର ମୁଖ ବାନର, ମହିଷ, ବରାହ ଓ ଛାଗ ମୁହଁ ସଦୃଶ, ସେ ବ୍ୟକ୍ତି ପ୍ରତିହତ, ପ୍ରତାପଶାଳୀ ଓ ନରାଧିପତି ହୁଅନ୍ତି। ଯେଉଁ ବ୍ୟକ୍ତିର ମୁଖ ଗୋ, ବୃଷ, ଶାର୍ଦ୍ଦୂଳ, ସିଂହ ଓ ଗରୁଡ଼ ମୁଖ ସଦୃଶ, ସେ ବ୍ୟକ୍ତି ପୁତ୍ରବାନ, ଧନୀ ଓ ସୁଖୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ମୁଖମଣ୍ଡଳ ଚନ୍ଦ୍ର ତୁଲ୍ୟ ଶୋଭା ବିଶିଷ୍ଟ, ସେ ବ୍ୟକ୍ତି ଧାର୍ମିକ ହୁଅନ୍ତି। ଯାହାର ମୁଖ ସୁଶୋଭାନ, ସମ୍ବୃତ, ନିର୍ମଳ, କୋମଳ ଓ ସମାନ, ସେ ରାଜା ହୁଅନ୍ତି ଓ ବିପରୀତ ହେଲେ ଦୁଃଖ ଭୋଗ କରିଥାନ୍ତି। ଯେଉଁ ବ୍ୟକ୍ତିର ମୁଖ ମୃଗ ବା ମୂଷିକ ଭଳି, ସେ ଅତିଶୟ ଦୁର୍ଭାଗ୍ୟ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ମୁଖ ଗର୍ଦ୍ଦଭ ଓଠ ଓ ହସ୍ତିବାସକ ମୁଖ ସଦୃଶ ହୋଇଥାଏ, ସେ ନିର୍ଧନ ଓ ଦୁଃଖୀ ହୋଇଥାଏ। ଯେଉଁ ବ୍ୟକ୍ତିର ମୁଖମଣ୍ଡଳ ଗୋଲାକାର ଆକୃତିର, ସେ ବ୍ୟକ୍ତି ଶଠ ହୁଅନ୍ତି। ଯେଉଁ ପୁରୁଷର ମୁଖରେ କେତେବେଳେ ହାସ୍ୟ ପ୍ରକାଶ ପାଏନା, ସେ ଦୁଃଖ ଦାରିଦ୍ର୍ୟ ଭୋଗ କରନ୍ତି। ଯେଉଁ ପୁରୁଷର ମୁଖ ଭୀରୁବତ ଅର୍ଥାତ୍ ଭୟଯୁକ୍ତ, ସେ ବ୍ୟକ୍ତି ପାପ କାର୍ଯ୍ୟରେ ଲିପ୍ତ ହୁଅନ୍ତି। ଯେଉଁ ବ୍ୟକ୍ତିର ମୁଖ ଅତି ବୃହତ, ସେ ବ୍ୟକ୍ତି ଅଭାଗା ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ କ୍ଷୁଦ୍ର, ସେ ବ୍ୟକ୍ତି କୃପଣ ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ନିମ୍ନ ଆଡ଼କୁ, ସେ ବ୍ୟକ୍ତି ପୁତ୍ର କଷ୍ଟ ପାଆନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ଚତୁଷ୍କୋଣ ସଦୃଶ, ସେ ବ୍ୟକ୍ତି ଧୂର୍ତ୍ତ ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ସ୍ତ୍ରୀ ମୁଖ ସଦୃଶ, ସେ ବ୍ୟକ୍ତି ଅପୁତ୍ରିକ ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ଦୀର୍ଘାକାର, ସେ ବ୍ୟକ୍ତି ଦରିଦ୍ର ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ସମତଳ ସୂକ୍ଷ୍ମ, ସେ ବ୍ୟକ୍ତି ଦୁଃଖୀ ହୋଇଥାନ୍ତି। ଦେଖିଲେ ଏ ଭିଡ଼ିଓ। ଏଇ ଭିଡ଼ିଓ ହେଉଛି କେଉଁ ପୁରୁଷର କିଭଳି ଲକ୍ଷଣ ଅଛି ଆପଣ ଜାଣିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।